ତେଲଟି ଭଲ ଭାବେ ଗରମ ହେଲା ପରେ ସେଥିରେ କଞ୍ଚା ଲଙ୍କା, ଜିରା ଓ କଟା ହୋଇଥିବା ପିଆଜ ଆଡ଼୍ କରିକି ତାକୁ ଭଲ ରକମେ ଭାଜିବା। ଭଲ ଭାବେ ଭାଜି ହେଇସାରିଲା ପରେ ସେଥିରେ ଏବେ ଟମାଟୋ, କଟା ହେଇଥିବା ଟମାଟୋ ଆଡ଼୍ କରିବା ଏବଂ ତାକୁ ଭଲ ଭାବେ ମିକ୍ସ କରିନେବା। ଆବଶ୍ୟକ ଅନୁସାରେ ଏବେ ଲୁଣ ଆଡ଼୍ କରିବା ଏବଂ ଶକ୍ତିର ହଳଦୀ ପାଉଡ଼ର ଟି ହାଫ୍ ଟି ସ୍ପୁନ୍ ଆଡ଼୍ କରିବା ଏବଂ ଆବଶ୍ୟକ ଅନୁସାରେ ଚିଲି ପାଉଡ଼ର ଆମେ ଆଡ଼୍ କରିବା। ଆମେ ନେଇଛୁ ହାଫ୍ ଟି ସ୍ପୁନ୍। ଏବେ ଭଲ ଭାବରେ ମିକ୍ସ କରିନେବା। 1ରୁ 2 ମିନିଟ୍ ଘାଣ୍ଟିଲା ପରେ ଏବେ ସେଥିରେ ଆମେ ଅଣ୍ଡା ଆଡ଼୍ କରିବା। ଆମେ ଚାରୋଟି ଅଣ୍ଡା ନେଇଛୁ। ଆମେ ଡାଇରେକ୍ଟ ଆପ୍ଲାଏ କରୁଛୁ। ଆପଣ ଚାହିଁଲେ ତାକୁ କେଉଁଥିରେ ଗୋଳେଇକି ଆପ୍ଲାଏ ବି କରିପାରିବେ। ଭଲ ଭାବରେ ଘାଣ୍ଟି ଦେବେ। ଘାଣ୍ଟି ସାରିଲା ପରେ ଫ୍ଲେମ୍ଟି ଏବେ ହାଇ ଆଞ୍ଚରେ ରଖିବେ, କାହିଁକିନା ଅଣ୍ଡାଟି ଭଲ ଭାବରେ ଭାଜି ହେବ। ହାଇ ରଖିକି ଆମେ ଅଣ୍ଡାଟାକୁ ଭଲ ଭାବେ ଭାଜିବା। 1ରୁ 2 ମିନିଟ୍ ଭାଜି ସାରିଲା ପରେ ସେଥିରେ ଏବେ ଆମେ ଆଡ଼୍ କରିବା ଚିକେନ୍ ମସଲା। ଶକ୍ତିର ଚିକେନ୍ ମସଲା, ରୋଷେଇ ହେବ ଟେଷ୍ଟି, ବ୍ୟବହାର କଲେ ମସଲା ଶକ୍ତି। ଆମେ ଏଥିରେ ହାଫ୍ ଟି ସ୍ପୁନ୍ ଶକ୍ତି ମସଲା ଆଡ଼୍ କରିଛୁ। ଏବେ ଭଲ ଭାବେ ଆମେ ତାକୁ ଗୋଳେଇ ଦେବା। ଏହି ସମୟରେ ଫ୍ଲେମ୍ଟି ଲୋ ରଖିବେ। ହାଇ ରଖିଲେ ଅଣ୍ଡାଟି ବହୁତ କଡ଼କ ଭଜା ହେଇଯାଏ, ଯାହାଦ୍ୱାରା ଭଲ ଲାଗେନି। ଏବେ ଆମ ଅଣ୍ଡା ଭୁଜିଆଟି ରେଡ଼ି ହେଇଯାଇଛି। ଏବେ ଖାଆନ୍ତୁ ଏବଂ ଟେଷ୍ଟ କେମିତି ହେଇଛି କୁହନ୍ତୁ ଆଜ୍ଞା। ରୋଷେଇ ହେବ ଟେଷ୍ଟି, ବ୍ୟବହାର କଲେ ମସଲା ଶକ୍ତି। ଚ୍ୟାନେଲଟିକି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।